आम आज गोटे नुआ वीडियो को स्वागत करुँ वीडियो समस्ते देखु लाइक शेयर सब्सक्राइब करूँ। आज दी जन बाटर कथा बाहर कलिकता आसार मजा दी जान आज बाधा लगे कलिकता मारुआ पाटर कथा बाहर आज पूरा साइलेंस रही मुझे आज सब कहूँ आज खाया आरंभ कर पखाड़ भात काकुड़ी गाजर भजा सालू गोटा है कलरा भजा है सजना छुई आलू बैगण भजा है चल खाया पानी पी लो हमें कलिकता मालुआ नहीं है जो है एमती खरा पड़ के देह तो कौन होगा शोरूम पड़ेगा पांचटा कार्ड थर थर कर बोली आठटा वाला जाए लोक भिड़ खरा जो रहा देहा तो मजा कौन कर गोटी गोटी कर पांचटा कार्ड चाहे कार्ड तीन लोग पांचटा कार्ड भारी ठंडा ना पानी पानी जो आठगढ़ जिते गरम हो जो कोल्ड ड्रिंक्स मिले जो शरबत मत रस फल रस मिले बढ़िया टेस्ट सब फल तो इे जोड़ा कदली गुड़े कदलिया नष्ट ग्लास दिखती पेट फुल ना रोटी माछ कतला माछ रोहू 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 स्वप्न भी काली कलिकता पड़ेगा ना मत किसी बाधा का जो कलिकता पड़े स्वप्न से भावरा पाखे से हुगुड़ी नदी में चाल पकई माछ धरी आनी कूल बिकिली बेसी बाधा है सब बाधा है कौन बिक्री करने टाइम चिन्हा परिचय लोक जन देखा देखा पैसा लोग फुट बन
ଚିହ୍ନା ପରିଚୟ ଲୋକ ବି ଦେଖ ଚିତ୍ରା ନା ଖାଇବାରେ ପିଲା ଖାଇଛନ୍ତି ମାନେ ଚିହ୍ନା ପରିଚୟ ଲୋକ ଶୁଣୁଥିଲ ଦେଖିଲି ଦୌଡ଼ିଲି ନା କି ଭଲ କହିବେ ନା ଟିକେ ଏଇ ବେପାର କରୁଛି କରିବ ତାହେଲେ ରୋଜକୁ ଦେଖିକି ଲାଜ ଭାଇଲା ଦୌଡୁଛି ଆଉ ଏଇ ଯାଇକି ରହୁଛ କିଲୋ କେତେ କେମିତି ନାହିଁ ଯେ ଆସି ଭଲ ମିଠା କଥା ପଦେ କହିବ ତାକୁ ଇଏ ଖାଇବ ମିଠା କଥାରେ ମାଛ କିଲେ ଅନୋହି ମୁଣ୍ଡାରୁଆରୀ ତାର ନାଁ ଭଲ ନାଁଟେ ବଡ଼ ନାଁ ସୁଦାମ ବଡ଼ ନା ମାନସ ମାନସ ସୁଦାମ ସୁବ୍ରତ ସୁବ୍ରତ ସୁଦାମ ବି ଅଛି ତାଙ୍କ ବଡ଼ ନା ସୁଦାମ ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ଆଜି ମୁଁ ଦେଖିଲି ସେ ଭିଡ଼ିଓଟା ମୁଁ ଜାଣିଲି ସୁବ୍ରତ ଯାହା ହେଲା କିନ୍ତୁ ସେ ଝିଅମାନଙ୍କୁ ଯେଉଁ ମାଗଣା କରିଦେଲ ଏଇ ଯେଉଁ ସଙ୍ଗୀତା ଭାବିକି ମାଗଣା କରିଦେଲ ଏଇଟା ଠିକ୍ କଥା କଣ ମାଗା ସେ ଝିଅଟା ମିଠା କଥା ପଡ଼ିଲେ କହୁଛି ବ୍ଲଗ ଦେଖେନି ମାନସ ବ୍ଲଗ ଦେଖା ଯିବ ତାଙ୍କର ଆଳୁ ଦୋକାନ ମୁଣ୍ଡା ଦୋକାନ ତୁମ ନଗର ଯାଇକି କହିବୁ ମାନସ ଆଉ ତ ଭଲ ଅଛୁ ତୁ ଗୁଣ ନଗର ଦେଖେଇ ଏମିତି କହିବୁ ସେ ତୋତେ ଆଳୁ ଦେଖିଲ ଖଣ୍ଡେ ପାଗଳା ତାକୁ ଘରେ ପାଟି ମୁଣ୍ଡ ଲାଗି ସେଇଠି କଟକ ଭୁବନେଶ୍ୱର ଆଉ ଯାଇଥାନ୍ତି ଭୁବନେଶ୍ୱର ଭୁବନେଶ୍ୱର ତାରିଣୀ ମନ୍ଦିର ଗଲେ ଯିବି ଆଉ ତୁ ଗୋଟେ କାମ କରୁନୁ ଦୋକାନଟା ଦେଖେଇ ନଉଛି ଏବେ କ'ଣ ଚିକେନ ମସଲା ଧରିକି ରଖିଲେ ନା ଗୋଟେ ବଡି ଜଲ୍ଦି ସବସ୍କ୍ରାଇबर କରନ୍ତୁ ନ କରନ୍ତୁ ଭଲ ଲାଗୁଛି ତ ଦେଖିବାକୁ ତାକୁ ମିଳୁ खाली सजना छुई तीनटा जगह तीन रेट ना ଗୋଟେ କିଲୋ ପକ୍ଷ अबे ଏଇ ମୋଟା ହେଲା आई क्रॉस कर আমরা কালকে চালা কিয় কইল ও তো বাসন তো না ओ তার ব্যক্তি বাস্তবে দেখছো পুরো মানে সমতে জানিবে আমি কথাটা কা শুনে দেলা হই নো খাই বলতে যাও শুনে যাও মোর খাওতে তো ইচ্ছা না খাই देखा वो नीचे एडिट वो पार्टी में जाने दिने खाई एडी माने ये जमा खाई न था ये सोई देला जे जे कहिला ये बाध्य आइ खाइया बसिला किंतु देखा हम नीचे एते ठाकुआ लोक देखो भात खाऊ एडिटा ए जगह रे नै आला एती भात आइनी सेटा फुल एते आइला खाइला करना मु खाइले देखला हम सब तो अधिका के मते देइछ हे देखन एपर्यंत धरिकी बइछ घंटा पढेनु काढिबी सी आउरी तो पर द्वितीय से उनको मोबाइल काढि दियो मोर सेटा निजर दिउडा काढि देला तापर मोटो उडाय नै पकेट कैमरा सब देखु छिलो बा हौ मु धर्मदान रे अछि मोर कोन अछि मु तो माछ बेपारी माछ सुकाय एपिसोड तो काया रे हावड़ा पके जाय हावड़ा पोलो पे आई चाला पके नै ओ जो माछ पीसटा खाइ रो पेटडा भरि माछ धरिले से बंध तळे बसे माछ बिकुछ कोई बंगला रे डाकुछ
କତଲା ମାଛ କତରା ମାଛ ମାନେ କଣ? କତଲା ମାଛ ଗୋଟେ କଣ ମାଛ ଅଛି କହୁଛି ମାଗୁର କାହା କହନ୍ତି କିନ୍ତୁ କତଲା ମାଛ କଣ ଆଉ ଗୋଟେ ରୋହୁ ମାଛ ମତେ ରୋହି ମାଛ। ତମେ ବି ଯାଇଥିଲୁ? ନା କତଲା ମାଛ ମୁଁ ଦେଖିଥିଲି ଭିଡିଓରେ ରୋହୁ ମୁଁ ଜାଣିଛି ରୋହି ତ ରୋହୁ କହନ୍ତି ଆଉ କଲିକତାରେ କଣ ଭାବୁଛି ଆମ ସାଙ୍ଗେ କିଏ ବଙ୍ଗାଳୀରେ କଥା ହନ୍ତି ସମସ୍ତେ ଓଡ଼ିଆରେ କଥା ହନ୍ତି ହଁ ହିନ୍ଦୀ ତ ଆମକୁ ଦେଖିକି ଜାଣିଦେବେ ନାଇଁ ଅଧେ ଲୋକ ଓଡ଼ିଆ ନାହିଁ ଓଡ଼ିଆ। ଅଧେ ଲୋକ ଓଡ଼ିଆରେ କଥା ହନ୍ତି ଅଧେ ଲୋକ ହିନ୍ଦୀରେ କଥା ହନ୍ତି ବେଙ୍ଗଲୀରେ ହିନ୍ଦୀ ଟିକେ ମିଶିଯାଏନି ଏ ଯୋଉ ବେଙ୍ଗଲୀରେ ଓଡ଼ିଆ ମିଶିଯାଏ। ନାଇଁ ସେଠି ତ ଓଡ଼ିଆଙ୍କର ମାଡ଼ ସବୁବେଳେ ଆଉ ଅଲଗା କିଏ ଆସିବ ଓଡ଼ିଆ ଗଲେ ଏମିତି ତାଙ୍କ ସାଙ୍ଗରେ ଭାଇ ଭାଇ ଭଳିଆ ଚଳିବେ ସେଠୁ ଏମିତି ଭଲ କରି ତାଙ୍କୁ 10 ଟଙ୍କା ଲେଖା ଗୋଟେ ଗୋଟେ ରୁଟି ବିକିବ ମୁଁ ଗୋଟେ ଭାବିକି ଗଲି ଗୋଟେ ଭାଇ ଭାଇ ସହର ବୋଲି ଦେଖିଲା ବେଳକୁ ସେ ଲୋକ ବାବୁଘାଟରେ ସେ ହୋଟେଲ ହଁ ସେଇଠି ରୁଟି ବେପାର କଲେ ମନା କର। କଣ ଆଉ ବେପାର କଥା କଣ ଆଜି ରାତିରେ ଆଉ ଶୋଇପାରିବିନି ଏଇସବୁ ଆଜି କଲିକତାରେ ସବୁ। ଯୋଉ ବିବେକ ଅଛି ନା କଣ ଯୋଉ ଏଡ଼ିକି ରୁଟି ପୁଡ଼ିକି କିନ୍ତୁ 20 ଟଙ୍କାରେ ମିଳି ଆଜି ବି ମିଳୁଛି କଲିକତାରେ ଆଉ ତମେ ଟେକନି ମଙ୍ଗା କଲେ ଯଦି ପୁଣି ପାଇଲେ ସେତିକି ନାଇଁ ଅଛି ନା ଆକ୍ଚୁଆଲି ହେଲା ଭଲ ଜାଗା ଅଛି। ଆମକୁ କାମ ମିଳିଲାନି କହିଲ ଆମ ଗଙ୍ଗାରେ ଗାଧେଇଲେଣି ପାଣି ସିଞ୍ଚୁଏନେ ମୁଙ୍ଗା କାଲି ତମେ ଯାଇନ ଛାଡ଼ୁ ଯାଇନ ସେ ଗଙ୍ଗା ସେ ନଦୀ ନାଁ ହେଉଛି ହୁଗୁଳି ଚାହା କତିରେ ଆମ ଭିଡ଼ିଓ ରହିଛି। କିନ୍ତୁ କଲିକତା ଯେଉଁମାନେ ଯିବେ ସେମାନେ କେବେ ବସ୍ ଷ୍ଟାଣ୍ଡ ଏରିଆରେ କିଛି ଜଳ ସ୍ପର୍ଶ ବି କରିବ ଜଳସ୍ପର୍ଶ କରୁ ନା ଆମର ଏଇଟା 3 ଦିନରେ ପେଟ କାମୁଡ଼ିବ ମାଛି ବାଜି ଉଡ଼ିକି ଚଳାଇ ନଷ୍ଟ ନା ପ୍ରାୟ ତ ଚାଲି ହଉ ନା ହୋଟେଲଟା ହେଇକି ବୁଢ଼ା କହିଲା ମୋତେ ଟିକେ ରୁଟି 5 ପଟ ଶୁଣୁଛ ତମେ କିଏ ଆମେ ଏଇଟା ଖାଇସାରିଲେ ମୁଁ ପଇସା ମୋତେ କିଛି ଲୋକ ସେଠି ଗୋଟେ ବୁଢ଼ା ଆସି କଥା ହଉଥିଲା ମୁଁ ଶୁଣିନି କ'ଣ କହିଲା ରୁଟି 5 ପଟ ଆଉ ତରକାରୀ କ'ଣ ହବ ନା ଅଣ୍ଡା ହବ ଆଉ ଇଏ ହବ ମାଛ ହବ ନା ମଟନ ଝୋଳ ଥବ ଟିକେ ମାଂସ ଝୋଳ ଥବ ଟିକେ ହବ ମଙ୍ଗଳ କଥା ହେଲା ସେଠି ଦୋକାନ ଯାକୁ ହେଲା ଦୋକାନ ତାକୁ କହିଲା ତାପରେ ମୋତେ କିନ୍ତୁ ଓଡ଼ିଆରେ କହିଲା ତାକୁ ବି ସେ କଥା କହିଲା କହିଲା ମାଂସ ନବନି ମାଂସ ଝୋଳ ନେଇକିରି ଖାଇବ ମୁଁ ତାର ମଟନ ବାଲା ପାଖରୁ ନେଇଯାଉଛି ମଟନ ଝୋଳ କରିଦେବି ପୁଣି ମଟନ ତାକୁ ଫେରେଇ ଦେବି ଝୋଳ ଖାଅ ଝୋଳ ବିକିବି ଆଣିକି ଯାହା ଯେମିତି କରିବା କଥା କିନ୍ତୁ ଆକ୍ଚୁଆଲି କଥା ଯେ ବର୍ଷା ଦିନଟା କୁଆଡ଼େ ଯିବା କଥା ସତେ ବର୍ଷା ଦିନ ଗଲା ମାନେ ପେଟ କାମୁଡ଼ିବ ଆମେ ଯାଇଥିଲୁ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ମାସରେ ଯାଆନ୍ତି ଶୀତ ଦିନଟା ନାଇଁ କଲିକତା ଯିବାର ସବୁଠୁ ଭଲ ସମୟ ହେଉଛି ଅକ୍ଟୋବର ନଭେମ୍ବର ଡିସେମ୍ବର ଆଡ଼କୁ ଶୀତ ଦିନ କରିଥାଉ ଟେନସନ୍ ନାହିଁ ଖରା ଦିନ ବେଶୀ ଖରାପ କଲିକତା ହଉ ଯୋଉ ଜାଗା ବର୍ଷା ନହେଲେ ଜାନୁଆରୀ ଫେବୃଆରୀ ଅକ୍ଟୋବର ନଭେମ୍ବର ଡିସେମ୍ବର ଜାନୁଆରୀ ଫେବୃଆରୀ 5 ମାସ ଟୁରିଷ୍ଟ ମୋର ସେ ବର୍ଷା ଦିନ ମାନେ ମାଛି ବେଶୀ ସବୁଆଡ଼େ ମାନେ ଅପରିଷ୍କାର ସଜନା ଖାଇ କିଛି ଖାଅ ସଜନା ଖାଅ ଚୋପା କିଛି ନାହିଁ ଚୋପ ଖାଅ ଖାଇବେ ହଉଛି ଚୋପା ଏଇଟା କଲରାରେ ସେ ସଜନାଟା ପଛରେ ଧରି ଯାଇଥାଏ ମୁଁ କଲରାରେ ପକେଇଥିଲି ଭଲ ଲାଗୁଛି ବାଟ ଗୋଟେ ପଡ଼ିକି ଅଧିକ ବାଟ
ଯାହା ଏବେ ରସ ବାହାରିଲା ମନ୍ଦିର ବାହାରିବ ବଢିଆ ରସୁଣ। ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି ଯେ ବସଷ୍ଟାଣ୍ଡ ବି ନାହିଁ ଯେଉଁ ଫଳ ଦୋକାନ ଯେଉଁ ବସଷ୍ଟାଣ୍ଡ ରହିଲା ଆମେ ଯେଉଁ ପଚାରିଲେ ଖାଇବା ହୋଟେଲ କୋଉଠି SBI ପଛରେ ସେ ତ SBI ପଛରେ ଯେ ଏମିତି ଦୋକାନ ଏପଟେ ତ ସେମିତିଆ ଦୋକାନ ସେଠି କାହିଁ ପଠେଇଲା ତା କରୁଛି ନା ଲଙ୍କା ପୋଡ଼ା ହବ ନା ନେ ଖାଇ ଧୋଇ ଦେଇ ରାତି ଖାଇବ ନା ମଇଲାଣି କକା ମୁଁ ଏବେ ଯାହା କହୁଛି ସବୁ ଗଙ୍ଗା ଭଳିଆ ପବିତ୍ର କାହିଁକିନା ମୁଁ ଗଙ୍ଗାରେ ଅଛି। ମନ୍ଦିର ରହିଛି ଗଙ୍ଗା ଜଳରେ ସ୍ନାନ କଲେ ଯଦି ପାପ ଧୋଇ ଯାଉଛି ତାହେଲେ ଗଙ୍ଗାର ଯଦି ମାଛ କିଣି ତାକୁ ଶୁଖା କରି ପ୍ରତ୍ୟେକ ଦିନ ଖାଇବା କ'ଣ ହବ? କିଛି ହବନି ଗଙ୍ଗା ପାଣିର ଅବସ୍ଥା କ'ଣ ପାଇଁ ନା ବାପ ଧୋଇ ଧୋଇକି ସେ ମାଟିଆ ଜଳ ରହିବେ ବହୁତ ସତ କଥା ପୁରା ଗଙ୍ଗା ଜଳ ଦେଖିବାକୁ ମୋତେ ଦୁଃଖ ଲାଗିଲା। ଗଙ୍ଗା ପୁରା ମାଟିଆ ବିଲ ପାଣି ଭଳିଆ ଦେଖାଯାଏ ବଢ଼ିଆ ଯେଉଁ ସବୁ ଯାଉଛନ୍ତି ଯେଉଁ ସବୁ ମାନେ ଉଚିତ କର୍ମ କରିକି ଯେଉଁ ପାଟି ଯାଉଛନ୍ତି ଯାହା ମାନେ ଜରି ଫରି ଗୁଡ଼ା ଯେଉଁ ବସେଇଥିବ ନା ସେଟା ଭାରି ଅପରିୟ ଜଣେ ସାଧୁ କହୁଥିଲେ କହିଲେ ତମେ ଯଦି ଗଙ୍ଗାରେ ସ୍ନାନ କରୁଛ ଘଷି ହେଇକିରି ଦେହର ମଳି ସେ ଗଙ୍ଗାରେ ଛଡ଼େଇବନି ସାମ୍ପୁ ସାବୁନ ଲଗେଇକିରି ଗଙ୍ଗାରେ ଗାଧେଇବନି ଯଦି ଯାଇଛ ଗଙ୍ଗା ସ୍ନାନ କରିବା ପାଇଁ ଲୁଗା ଆଣିବା ପାଗ ଦେଇକି ସହରକୁ ଭଲ ଲୁଗା ବଡ଼ା ସଫା ହବନି ଯେଉଁ ଠିପିରି ବୋତଲ ସର୍ଫ ଜରି ଲୁଗା ଜରି ସାବୁନ ଖୋଳ ସବୁ ମାନେ ତମକୁ ସେ ଗଙ୍ଗା ପାଣି ଦେଖିଲେ ମନରେ ପବିତ୍ର ଆସିବ ଅସନା ଲାଗିବ ଏମିତି ହେଉଛନ୍ତି ଖାଲି ଗୋଟେ ଜିନିଷ ସେଠି ମୁଁ ଦେଖିପାରିଲିନି କେହି ମାନେ ସେ ତ ନାହିଁ ଜାଗା ନାହିଁ କ'ଣ ଏଇ ଝାଡ଼ା ସଫଳ ଯିଏ ଯିବେ ତ ପାଇଖାନା ଯିବେ କ'ଣ ଦେଖିପାରିବନି ବାହାରେ ଝାଡ଼ା ହେଉଛି ଶୌଚାଳୟ ଅଛି ସେଠି ଯିବ ହେଲେ ବି ମମତା ଦିଦିକୁ ଏତିକି ଅନୁରୋଧ ସେଇଠୁ ଆମ ବାଦାମାଡ଼ି ବସଷ୍ଟାଣ୍ଡ ଗୋଟେ ଭଲ ବସଷ୍ଟାଣ୍ଡ ବନାଅ ଲୋକ ଟିକେ ବସନ୍ତୁ ତାପରେ ମୁଁ କଲିକତା ବୁଲିବାକୁ ଯିବୁ ଆଟଲିଷ୍ଟ ଗୋଟେ ଆଜବେଷ୍ଟସ୍ ପକେଇ ଦେଇକି ଗୋଟେ ସ୍ଲାବ୍ ପକେଇ ଦେଲେ ଲୋକ ବସିବେ ନା ନାହିଁ ହଁ ବସଷ୍ଟାଣ୍ଡରେ ବସିବା ପାଇଁ ଟିକେ ଜାଗା ନାହିଁ ମାନେ ମାନେ ବସିବା ମାନେ ସାମାନ୍ୟ ତ ବସିବାକୁ ବି ଜାଗା ନାହିଁ ମମତା ବାନାର୍ଜୀ ଭଲ ଲୋକ ଭଲ ଲୋକ ତେଣୁକରି ଆମେ କହୁଛୁ ଆମେ ଆଉ ବୁଲିବାକୁ କହୁଛୁ ତମ ବସଷ୍ଟାଣ୍ଡ ଟିକେ ବାଗ ତମ ବସଷ୍ଟାଣ୍ଡ ପାଇଁ ଆମ ପେଟ କାମ ନବୀନ ପଟ୍ଟନାୟକ ଭଳିଆ ଲୋକପ୍ରିୟ ଲୋକ ନହେଲେ ଏତେ ଦିନ ଗୋଟେ ଶାସନ କରିବା ହେଲେ ଆମେ ନବୀନ ପଟ୍ଟନାୟକ ଦେଖିଲୁ କ'ଣ କରିଦେଇଗଲେ ବାଦାମବାଡ଼ି ସବୁଠୁ ଟପ୍ ଉପରେ ଅଛି ବସଷ୍ଟାଣ୍ଡ କିଛି ପ୍ରକାର ଲୋକ 5 ଟଙ୍କା ମିଲ୍ ଖାଇଦେଇକି ବଞ୍ଚିଯିବେ ଆମର ଏଠି ରୁଟି ଗୋଟା 10 ଟଙ୍କା ନେଉଛନ୍ତି ପାଖରେ କେମିତି ଆଉ କୋଉଠି ନାହିଁ ଆଉ କୋଉଠି ଓଡ଼ିଶାରେ ଆଉ ତମେ ହଳଦିଆ ଟ୍ୟାକ୍ସି ବାଲା ଲୁଟିଆ କ'ଣ କରିବେ ପ୍ରବଳ ପଇସା ନେଉଛନ୍ତି ଛେଚିଦେଲି ସେତେ ଜୋରେ ରାଗ କାକୁଡ଼ି ସବୁ ଚକଡ଼ିଲେ ରାଗ ନାହିଁ ଛେଚିଦେଲି ପୁରା ଗୁଣ୍ଡ କରିକି ଛେଚି ଦେଇଥିଲି ମଞ୍ଜି ଗୁଡ଼ାକ ଛେଚି ଗଲେ ନା ରାଗ ହେଇଗଲା ରାଗ ସେଇ ଦେଖ ହେଇଛି ତାକୁ ତ ଅଛି ତା ଦେହରେ ଇଚ୍ଛା ଯଦି ଖାଅ ପେଟ
ନା କାଲକାଟା ଗୋଟେ ଜାଗା ଅଛି ସେଠି ଖାଇବା ପିଇବା ଜିନିଷ ସବୁଠୁ ଅଧିକ ମିଳେ। କୋଉଠି? ବାସୁଦେବ ବ୍ଲକ ଯାଇଥିଲା କି ଯେ ଦେଖିଦେଲି ତାଙ୍କ ବ୍ଲକଟା ଯୋଉ ଜାଗାଟା ନାଁ ମତେ କ'ଣ ସେ ଭିଡ଼ିଓରେ କହିଲେ ମୁଁ ଆଉ ଶୁଣିପାରିଲି। ଯେତେବେଳେ ପ୍ରଥମ ତମକୁ ନେଇକି ଯାଉଛୁ ନେକ୍ସଟ ଟାଇମ୍ ଯୋଉ ଦିନ ଯିବ ବାବୁ ହାଟ ଗଲା ସେ ଫଳ ଦୋକାନରେ ପଚାରିବ ଟିକେ ମନ ଶାନ୍ତି ହବନି। ଫଳ ସେ ଯୋଉ ଫଳ ଦୋକାନ ଆମ ସାଡୁ ପଡିଥିଲା ଏତେ ଦୋକାନ ତ ଥିଲା ସେଠି ଏ ଦୋକାନରେ ଫରକ କ'ଣ ପଠେଇଲା ଆମ ସେଠି ଗୋଟାଏ କିଲୋମିଟର ଦୂର ଚାଲିବ ତ ଯୋଉ ଚାଲେ ଏଠି ତ ଯୋଉ ସେଇ ଚାଲେ ଏଠି ତ ଯୋଉ ମାଛି ସେଠି ସେଇ ମାଛି ଏଠି ତ ଯାହା ସେଠି ତ ସେଇଆ ଯେତେ ଏଠି ଟିକେ ମାଛ ଜିରା ଗରମ ପାଣି ଏଠି ତ ସେଇଆ। ଲୋକଟା ଭାରି ସ୍ନେହରେ ଖାଇଯାଉଛି। ସ୍ନେହ ଦେଖାଯାଉ କି ଅଦ୍ଭୁତ କଥା। ସେ ଲୋକ ଆଖି ତମେ ଦେଖିପାରିଲନି ଆମର ପ୍ରତି ସ୍ନେହ ପଇସା ନେଇଗଲା ସେଥିରେ ଏଡି ଏଡି ମାଛ ଦେଇକି ଦୁଜଣ ମୋର ଇଏ ଦେଖି ଆମ ଏଠି ଦୁର୍ଗା ହୋଟେଲ କଥା ଭାରି ମନେ ପଡ଼ିଲା। ଆମେ ଦୁର୍ଗାରେ 70 ଟଙ୍କା ଦବ 80 ଟଙ୍କା 2 କେଜି ଏତେ ଦୁର୍ଗାର ଗୋଟେ ପିସ୍ ଯେ ସେଠିକାର 4 ପିସ୍ ନା ଦୁର୍ଗାରେ ଭାତ 20 ଟଙ୍କା 2 ପିସ୍ ମାଛ 30-60 ଟଙ୍କା ଭାତ 20 ଟଙ୍କା ନହେଲେ ଗୋଟେ ପିସ୍ ମାଛ ଆଣିବ ଜଣେ 70 ଟଙ୍କା ଏଡା ମାଛ 2 ପିସ୍ ମଙ୍ଗ ଆମେ ଆଣିକି ପାଇଲେ ତମ ଘରକୁ କେତେବେଳେ ପାଟି ବିନ୍ଧିଲାଣି ଟୋକାନ ହେଇଥିଲି 5ଟା ବେଳେ କି ହସ ଖେଳିକି ହସ ତମର ଆଉରା କୋନ ପେଲି ଦେବି ନେଇକିରି ପୁଣି ଜାଗ ପକେଇ ପୁଣି କଲିକତା ମୋ ଯାଇନି ପୁଣି କୋଉଦିନ ଯିବେ ଆଇ ଲଭ୍ କଲିକତା ତତେ ଭଲ କରି ଭୁଲେଇନି ତ ସେଇ ଯୋଉଟା ମନରେ ଅଛି ତତେ ନେଇ ମତେ ଗୋଟାଏ କୋଟି ଟଙ୍କା ପାଟି ବନ୍ଦ କରିବି କଲିକତା ପୁଣି ଯିବି ଟୋଟାଲ ପ୍ଲାନିଂ ହବ ରୁହା ହବ ରହିବ ଯାଇକି ବୁଲିବ ଆଳୁ ଯିବ ଯାଇକି ପହଞ୍ଚିବ ପହଞ୍ଚି ଗୋଟେ ହୋଟେଲ ନିଆ ହବ ଗାଧେଇ ପାଧେଇକି ସେଠି 2-3 ଘଣ୍ଟା ଶୁଆ ହବ ଖରାବେଳେ ଖାଇବ ଖାଇକି ଠିକ 4ଟା ବେଳେ ଉଠିକି ଯିବ ତା ପୂର୍ବରୁ ପିଇସାଙ୍କୁ କନସର୍ନଟା ନବ ଏଠି ବଡ ଜାଗା ଖାଇବା ଭଲ ଜାଗାଟା କୋଉଠି ଗୋଟେ ଶାନ୍ତିରେ ମଣିଷ ଆମେ ଟ୍ରେନରେ ଯିବା ହାওড়াରେ ରହିବା ଶିଆଳି ଆଳୁ ଆସିବା ये बस में हावड़ा आड़े जाइनथाना ना हम बापू को पचारिଥିଲେ ସେ କହିନେଇଥାନ୍ତା କିଏ ଜାଣିଥିଲେ ବାପୁ ସେତେବେଳେ ନେଇକି ମତେ ବୁଲେଇଥିଲା ହୁଆ ନା ଫାଷ୍ଟ ନା ତାପରେ ମୁଁ ଜାଣିଗଲି କଣ୍ଠକୁ ନେଇକି ଗଲି ବାପୁ କହିଲା ଆମ ସାଙ୍ଗରେ ଆସ ବୋଲି ଆମ ସାଙ୍ଗରେ ପଳେଇ ଆଇଲା ଟୋଟାଲ ଯିବା ମୁଁ ଯାହା ହବ ସେ ଚଙ୍ଗାନି ଗୁପଚୁପ ଯାଇକି ଖାଇବି ଯାହା ଚଙ୍ଗାନି ପାପଡ଼ି ଚାଟ ଏ ଦୋକାନ କଚୁଡ଼ି ଲଭ୍ କଚୁଡ଼ି এই ଗୋଟେ ଯାଇନି ଗୋଡା ହାତ ବିନ୍ଧିଲେ କୋଉ ଯାଉଛି ମୁଁ ମନା କରୁଛି ଖାଇବି କାଇଁ ହଉଥିଲ ଚାଲାକି ପଡ଼ିଗଲା ସେ ବସିଛି ଭାତ ହଲଉଛି ଗୋଳଉଛି ଆଉ ଭାତ ପକଡ଼ା ଆଉ ନା କଣ କରୁଛୁ ଆଉ ପୁଣି ଚକର ଜାଗା ଟିକେ ଜମି ଜାଗା କରି ପେଟକୁ ପୁଣି ଯିବ ନା ଆଉ ମୁଁ ଗୋଡା ହାତ ବିନ୍ଧିଲେ ଆଉ ବିନ୍ଧିଲେ ମୁଁ କଣ କରିବି ମା ମାନେ ଅଛନ୍ତି
ଦେ ବଢିଆ ସାନ ଭାଇ ଟାଣିଟୁନି ଆଉ ଜଣ ଏମିତି ଏ ବଢିଆ ସାନ ଭାଇ ଟାଣିଛୁ। ସେଠି କାଟିବାକୁ ପଡିବ ମାନେ ବଢିଆଟା ରଖି ସେଥିରେ କଂସାଳ ଭିତରେ ମୁଁ ନେଇ ଶାଢ଼ୀ ପକାଇ ଆସି ପଖାଳ ତ ମାନେ ଏତେ ସୁନ୍ଦର ଲାଗୁଛି ଭାରି ସୁନ୍ଦର ଲାଗୁଛି। ଯିବା କାଢିକି ରଖିଦେବି ରାତିରେ ଖାଇବେ ମାନେ ପୁରା ପଖାଳ ମାନେ ପରଫେକ୍ଟ ପଖାଳ ହେଇଛି। ଦେଖିଲେ ଯେ ଖାଇବ ନା ଲା ପରଫେକ୍ଟ ପଖାଳ ବଢିଆ ଲାଗୁଛି। ରସୁଣ ଟିକେ ଛିଚାଇ କରିଦେବେ ଏଟା ଖାଇଦେଇ ରହୁଛୁ। ସାଙ୍ଗମାନେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂତନ ଅଧ୍ୟାୟରେ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।